ଦେଶ ସ୍ୱାଧୀନତା ଲାଭ କଲା ସମୟରୁ ଅନେକ ସମସ୍ୟା ଆମ ପ୍ରଗତିର ପ୍ରତିବନ୍ଧକ ସାଜି ମୁଣ୍ଡ ଟେକିଛି। ସେତେବେଳେ ଜାତିପିତା ଗାନ୍ଧିଜୀ ଛୁଆଁ ଅଛୁଆଁ ଭେଦଭାବକୁ ବଡ଼ ମନେ କରି ତାହା ଦୂର କରିବା ପାଇଁ ହରିଜନ ଶବ୍ଦକୁ ଆୟୁଧ କରିଥିଲେ। ତାଙ୍କର ଦୃଢ଼ ଧାରଣା ଥିଲା, ସାମାଜିକ ସମତା ପାଇଁ ଏ କଳଙ୍କ ପ୍ରଥମେ ଲୋପ ପାଇବା ଉଚିତ। ମାତ୍ର ଇଂରେଜମାନେ ଦେଶ ଶାସନର ଯେଉଁ କ୍ରୂର କୌଶଳ ଆପଣେଇଥିଲେ, ଧର୍ମଭିତ୍ତିକ ଶ୍ରେଣୀ ବିଭାଜନ ଓ ଶାସନ ଧାରା, ଆମ ଗଣତନ୍ତ୍ର ପାଇଁ ତାହା ବେଶୀ ମହଙ୍ଗା ପଡ଼ିଲା। ଦେଶ ବିଭାଜନ ହେଲା, ହିଂସା ବିଦ୍ୱେଷ ଭାବନା କୋହଳିବାକୁ ଲାଗିଲା। କିଛି ବର୍ଷ ଭିତରେ ସ୍ୱାଧୀନ ଭାରତର ଏ ସମସ୍ୟାକୁ ଟପି ମୁଣ୍ଡ ଟେକିଲା ପ୍ରିୟାପ୍ରୀତି ତୋଷଣ, ଲାଞ୍ଚ, ମିଛ, ଦୁର୍ନୀତି। ଫଳରେ ଗାନ୍ଧିଜୀଙ୍କ ରାମରାଜ୍ୟର ସ୍ୱପ୍ନ ନାନା ଭାବରେ ପ୍ରତିହତ ହେଲା। ଉଚ୍ଚ ପଦସ୍ଥ ଅଫିସର ଓ ରାଜନେତାଙ୍କ ଦେଶର ଧନକୁ ଆତ୍ମସାତ କରିବାର ପିପାସା ସବୁଠୁ ବଳି ପଡ଼ିଲା। ଜନସାଧାରଣ ହତବାକ ହୋଇଗଲେ। ଏ ଚୋରି ଅନ୍ୟାୟ ବିରୁଦ୍ଧରେ କାହାକୁ ଜଣେଇବେ? ରକ୍ଷକ ତ ଏଠି ଭକ୍ଷକ। କେହି ଜଣେ ତାଙ୍କ ଅସନ୍ତୋଷର ସ୍ୱରକୁ ଏକୀଭୂତ କରି ଜାତି ସାମ୍ନାରେ ଥୋଇବା ଦରକାର। ତେଣୁ ଲୋକ ଖୋଜା ଚାଲିଲା। ମନେ ପଡ଼ିଯାଏ 1934 ମସିହାର ଛୋଟ କଥାଟି। ଅଖିଳ ଭାରତୀୟ ହିନ୍ଦୀ ସାହିତ୍ୟ ସମ୍ମିଳନୀର ଇନ୍ଦୋର ଠାରେ ଅଧିବେଶନ ହେଉଥିଲା। ଗାନ୍ଧିଜୀ ଏହି ଅଧିବେଶନର ଅଧ୍ୟକ୍ଷ ହୋଇଥିଲେ। ପ୍ରତିନିଧି ମଣ୍ଡଳୀରେ ଉପସ୍ଥିତ ଥିଲେ ନେପାଳୀଜୀ ମାଲବା। ଏହି ଅଧିବେଶନରେ ସମ୍ମିଳନୀର ସ୍ଥାୟୀ ସମିତି ପାଇଁ ନିର୍ବାଚନ ହେଉଥିଲା। ଗାନ୍ଧିଜୀ ଚରଖାରେ ସୂତା କାଟିବା କାମରେ ବ୍ୟସ୍ତ ଥାନ୍ତି। କାନପୁର କଲେଜର ପ୍ରଧାନ ଆଚାର୍ଯ୍ୟ ହୀରାଲାଲ ଖାନ୍ନା ନିର୍ବାଚନ ପରିଚାଳନା କରୁଥିଲେ। ପ୍ରଥମେ ସେ ନିଜର କେତେଜଣ ଆପଣାର ଲୋକଙ୍କୁ ସ୍ଥାୟୀ ସମିତିର ସଦସ୍ୟ ମନୋନୀତ କରି ପକାଇଲେ। ଚାରିଆଡୁ ପ୍ରତିବାଦର ସ୍ୱର ଉଠିଲା। ଖାନ୍ନାଜୀ ପକ୍ଷପାତ କରୁଛନ୍ତି, ସବୁ ଅଞ୍ଚଳର ସଦସ୍ୟଙ୍କ କଥା ବିଚାର କରୁନାହାନ୍ତି, ଏଭଳି କାମ କରିବା ଅନୁଚିତ। ହଠାତ୍ ନେପାଳଜୀ ଠିଆ ହୋଇପଡ଼ି ଗାନ୍ଧିଜୀଙ୍କ ଆଡ଼କୁ ସଂକେତ କରି ବଡ଼ ପାଟିରେ କହିଲେ, "ମହାତ୍ମାଜୀ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରି ପାରିବି କି?" ଗାନ୍ଧିଜୀ ଚରଖାରୁ ଧ୍ୟାନ ହଟାଇ ତାଙ୍କ ଆଡ଼କୁ ଚାହିଁ କହିଲେ, "ଗୋଟାଏ କାହିଁକି, ଆପଣ 100 ପ୍ରଶ୍ନ ପଚାରି ପାରନ୍ତି।" ନେପାଳଜୀ କହିଲେ, "ଆପଣଙ୍କୁ ଗୋଟାଏ ପ୍ରଶ୍ନ ମୋ ପାଇଁ ଉତ୍ତର ଯଥେଷ୍ଟ।" ଗାନ୍ଧିଜୀ ଏଥର କହିଲେ, "ଆପଣଙ୍କ ପ୍ରଶ୍ନ କଣ କହନ୍ତୁ।" ନେପାଳୀଜୀ କହିଲେ, "ଏଠି ଉପସ୍ଥିତ ପ୍ରତିନିଧି ମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଆଜିର ଏହି ଅଧିବେଶନର ସଦସ୍ୟ ଚୟନ ସମିତିର ସଭାପତି ଆପଣ ନା ପ୍ରିନ୍ସିପାଲ ଖାନ୍ନା?" ଏକଥା ଶୁଣିବା ମାତ୍ରେ ଉପସ୍ଥିତ ଲୋକେ ଜୋରଦାର ସମର୍ଥନ ଧ୍ୱନି କଲେ। ଗାନ୍ଧିଜୀ ହସି ଉଠି ନିଜର ଲାଠି ଉଠାଇ ଖାନ୍ନାଜୀଙ୍କ ଆଡ଼କୁ ଦେଖାଇଲେ ଏବଂ କହିଲେ, "ତୁରନ୍ତ ମଞ୍ଚରୁ ତଳକୁ ଓହ୍ଲେଇ ଆସ।" ଏହାପରେ ସେ ନିଜେ ନିର୍ବାଚନ ପରିଚାଳନା କଲେ। ନେପାଳଜୀ ସର୍ବାଧିକ ମତରେ ସଦସ୍ୟ ନିର୍ବାଚିତ ହେଲେ। ଏ ପ୍ରସଙ୍ଗ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଉଛି, ସତ୍ୟ ପାଇଁ, ନ୍ୟାୟ ପାଇଁ ଅହିଂସାର ପୂଜାରୀ ଗାନ୍ଧିଜୀକୁ ମଧ୍ୟ ଲାଠି ଉଠେଇବାକୁ ପଡ଼ିଥିଲା। ପରେ ତାଙ୍କୁ ଯେତେବେଳେ ଏହି ଲାଠି ଉଠାଇବା ପ୍ରସଙ୍ଗ ପ୍ରଶ୍ନ କରାଗଲା ଏବଂ ଏହା କିପରି ଆପଣଙ୍କ ଦ୍ୱାରା ସମ୍ଭବ ହେଲା ବୋଲି ପଚରାଗଲା, ଗାନ୍ଧିଜୀ କହିଲେ, ପାଣ୍ଡବଙ୍କ ପାଇଁ ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ ଯାଇ କୁରୁସଭାରେ ଅପମାନିତ ହୋଇଥିବା ଭଗବାନ ଶ୍ରୀକୃଷ୍ଣ ସତ୍ୟ ପାଇଁ, ନ୍ୟାୟ ପାଇଁ ସୁଦର୍ଶନ ଚକ୍ର ଉଠେଇଥିଲେ। ଏହା ହିଂସା କରିବା ପାଇଁ ନୁହେଁ, ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ବିଷୟରେ ଅନ୍ୟକୁ ସଚେତନ କରିଦେବା ପାଇଁ। ଅତଏବ ଜାତି ଜନତା ଜନାର୍ଦ୍ଦନକୁ ଦେଇଥିବା ଉତ୍ତରଦାୟିତ୍ୱ ବିଷୟରେ ସେ ସଚେତନ ହେବା ଉଚିତ କି ନାହିଁ?